ପ୍ରଭାତ ଭୂୟାଁ, ନିଆଳି ବ୍ଲକ କଂଗ୍ରେସ କମିଟିର ସଭାପତି। ମୁଁ ନବବର୍ଷ ଉପଲକ୍ଷେ ମୋ ନିଆଳିର ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ସୁଖ ସମୃଦ୍ଧି ଓ ପ୍ରଗତିର କାମନା ବି କରୁଛି। ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ ଏହା ଏକ ଶୁଭ ଆଉ ଉନ୍ନତିର ବର୍ଷ ହେଉ। ମୋର ଯେଉଁ ଅଲଣା ଗ୍ରାମ ପଞ୍ଚାୟତ, ଏ ଅଲଣା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ଭାଇ ଭଉଣୀ, ସମସ୍ତ ମଉସା ମାଉସୀକୁ ମୋ ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶ୍ରୀ ଜଗନ୍ନାଥ ଓ ମା' କାକଟପୁର ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସି ଆଉ ସୁଖରେ ଏ ବର୍ଷ ସମସ୍ତଙ୍କ ପାଇଁ ଭରିଦେଉ।